ସତ କହିବାକୁ ଗଲେ ଏଇ ଯୋଉ ତିନୋଟି କୃଷି ଆଇନ ପ୍ରତ୍ୟାହାର ସମୟରେ ସମ୍ମାନୀୟ ପ୍ରଧାନମନ୍ତ୍ରୀ ଯୋଉ ଭାରତୀୟଙ୍କ ପାଇଁ ଯୋଉ ମେସେଜ ଦେଇଛନ୍ତି ସେଟା ସତ ସେ କହିଛନ୍ତି। ଏଇ ତିନୋଟି କୃଷି ଆଇନ ପ୍ରକୃତରେ ଚାଷୀଙ୍କ ହିତରେ ଥିଲା ଏବଂ ଚାଷୀଙ୍କ ଅର୍ଥନୀତିକୁ ଏହା ସୁଦୃଢ଼ କରିଥାନ୍ତା, ଗ୍ରାମାଞ୍ଚଳ ଅର୍ଥନୀତିର ଗୋଟେ ବଡ଼ ପରିବର୍ତ୍ତନ ହୋଇଥାନ୍ତା। କିନ୍ତୁ କେତେ ଗୁଡ଼ିଏ ଚାଷୀ ପର୍ଟିକୁଲାରଲି କୃଷିରେ ଯୋଉ ମାନେ ଉନ୍ନତ ରାଜ୍ୟ ପଞ୍ଜାବ ହରିୟାଣା ଇଷ୍ଟର୍ଣ୍ଣ ୟୁପି ଏଇ ଯୋଉ ଚାଷୀ ମାନେ ପ୍ରକୃତରେ ବର୍ତ୍ତମାନ ପଦ୍ଧତିରେ ବେଶୀ ଲାଭବାନ ହେଉଥିଲେ ଏବଂ ଓଡ଼ିଶା ଝାଡ଼ଖଣ୍ଡ ଏଇ ସବୁ ଛତିଶଗଡ଼ ଏଇ ସବୁ ଚାଷୀ ମାନେ ଆକ୍ଚୁଆଲି ଲାଭବାନ ବେଶୀ ହେଉନଥିଲେ। ଏଇ ଯୋଉ ପରିବର୍ତ୍ତିତ ପଦ୍ଧତିରେ ଭାରତର ସମସ୍ତ ଚାଷୀ ବେନିଫିଟେଡ ହେଇଥାନ୍ତି। କିନ୍ତୁ ଯାହା ସମ୍ମାନୀୟ ପ୍ରଧାନମନ୍ତ୍ରୀ କହିଲେ ସେ କେତେକ ଚାଷୀଙ୍କୁ ଏଇ ଯୋଉ କୃଷିରେ ଡେଭଲପ୍ଡ ରାଜ୍ୟର ଚାଷୀମାନଙ୍କୁ ପ୍ରକୃତରେ ବୁଝେଇବାରେ ବୁଝେଇ ପାରିଲେ ନାହିଁ, ତେଣୁ ଏହାକୁ ପ୍ରତ୍ୟାହାର କଲେ। ସତ କହିବାକୁ ଗଲେ ବର୍ତ୍ତମାନ ଭାରତରେ କୃଷି ଅର୍ଥନୀତିର ବହୁତ ପରିବର୍ତ୍ତନ ହେଇଛି। ଆମେ ବର୍ତ୍ତମାନ କୃଷିଜାତ ଦ୍ରବ୍ୟର ଏକ୍ସପୋର୍ଟ ବହୁତ ବଢ଼ିଛି, ଏପରିକି ଆମେ ବାସୁମତୀ ରାଇସ୍ ଖାଲି ଏକ୍ସପୋର୍ଟ କରୁଥିଲୁ, ଏବେ ନନ୍ ବାସୁମତୀ ରାଇସ୍ ଏକ୍ସପୋର୍ଟ କରିଛୁ, ଯାହାଫଳରେ ଥାଇଲାଣ୍ଡ ପାକିସ୍ତାନ ପ୍ରଭୃତି ରାଜ୍ୟରେ ନନ୍ ବାସୁମତୀ ରାଇସ୍ ଯିଏ ଏକ୍ସପୋର୍ଟ କଲେ ସେମାନେ ଆଉ କରିପାରୁନାହାନ୍ତି। ଓଡ଼ିଶା ଜାତୀୟ ବଜାରରେ ଭାରତର ନନ୍ ବାସୁମତୀ ରାଇସ୍ ଗୋଟେ ବଡ଼ ସ୍ଥାନ ଗ୍ରହଣ କରିଛି। ଏଇ ସମୟରେ ଏଇ କୃଷି ଆଇନଟା ହେଇଥିଲେ ଭଲ ହେଇଥାନ୍ତା। ସତ କଥା ଏକ କଲେ ଏଇ ଯୋଉ କୃଷି ଆଇନ ଦ୍ୱାରା କୃଷି ଆଇନ ଯୋଉ ହେଇଥିଲେ ଓଡ଼ିଶା ଭଳି ରାଜ୍ୟ ବେଶୀ ବେନିଫିଟେଡ ହେଇଥାନ୍ତା, କାରଣ ଓଡ଼ିଶାରେ ଏପିଏମସି ଭଲ ଭାବରେ କାମ କରୁନି। ଓଡ଼ିଶାରେ ଆପଣ ଦେଖିବେ ଏଗ୍ରିକଲଚର ପ୍ରଡ୍ୟୁସ ମାର୍କେଟ କମିଟି ଯୋଉଟା ଅଛି ସେଠିକି କୌଣସି ଜିନିଷ ଭଲ ଭାବରେ ଯାଏନି। ଆମର ଗୋଟେ ପ୍ରଧାନ ଫସଲ ହେଉଛି ଧାନ, ଧାନ ପାଇଁ ଆମର ପ୍ରୋକ୍ୟୁରମେଣ୍ଟ ପଲିସି ଡିଫରେଣ୍ଟ, ସେଟା ଏପିଏମସି ଅଗଣା ଭିତରକୁ ବିଶେଷ ଯାଏ। ପନିପରିବା ଦେଖିବା ପନିପରିବା ପ୍ରାୟ ଏପିଏମସି ମାର୍କେଟ ହେଉଛି ଖୁବ କମ ଯାଏ, ତେଣୁ ଏବଂ ଆମର ଓଡ଼ିଶାର ମାର୍କେଟଟା ବେଶୀ ଅନଅର୍ଗାନାଇଜ। ଏଇ ତିନୋଟି ଆଇନ ହୋଇଥିଲେ ହୁଏତ ଟୁ ସମ୍ ଏକ୍ସଟେଣ୍ଟ ଏଗ୍ରିକଲଚର ମାର୍କେଟ ରୁରାଲ ଏରିଆ ଏଗ୍ରିକଲଚର ମାର୍କେଟ ଟିକେ ଅର୍ଗାନାଇଜ ହେଇପାରିଥାନ୍ତା। ତେଣୁ ମୋ ମତରେ ଏଇ ଯୋଉ କୃଷି ଆଇନ ତିନୋଟି ବହୁତ ହିତରେ ଥିଲା, ଚାଷୀମାନଙ୍କ ହିତରେ ଥିଲା। କିନ୍ତୁ ଯେହେତୁ ଗୋଟେ କେତେଗୋଟି ଚାଷୀ ପର୍ଟିକୁଲାରଲି ଏଗ୍ରିକଲଚର ଡେଭଲପ ଷ୍ଟେଟ୍ ଲାଇକ୍ ପଞ୍ଜାବ ହରିୟାଣା ଉତ୍ତରପ୍ରଦେଶ ଚାଷୀଙ୍କି କୌଣସି କାରଣରୁ ସେମାନେ ଆକୁ ବୁଝିପାରିଲେ ନାହିଁ ଏବଂ ସେମାନେ ଚାହିଁଲେ ବର୍ତ୍ତମାନ ପଦ୍ଧତିରେ ସେମାନେ ବେଶୀ ଲାଭବାନ ହେଉଛନ୍ତି, ତେଣୁ ସେମାନେ ଆକୁ ବୁଝିପାରିଲେ ନାହିଁ। ତେଣୁ ଏଇସବୁକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଏଇ ନିୟମ ତିନୋଟି ପ୍ରତ୍ୟାହାର କଲେ। କିନ୍ତୁ ବଡ଼ କଥା ହେଉଛି ଇଏ ପ୍ରତ୍ୟାହାର ସତ୍ତ୍ୱେ ଆମକୁ ଦେଖିବାକୁ ପଡ଼ିବ ଗ୍ରାମାଞ୍ଚଳରେ ଯେଉଁଠି ଏଗ୍ରିକଲଚର ପ୍ରଡକ୍ସନ ହେଉଛି ସେ ଜାଗାରେ କୋଲ୍ଡ ଷ୍ଟୋରେଜ ହେଉ, ଯଦିଓ ସେଥିରେ ନିୟମରେ ଥିଲା ପିପିଏମସି ମୋଡ଼ରେ ହେଇପାରିବ, ପ୍ରାଇଭେଟ ଲୋକମାନେ ଯୋଉ ଟ୍ରେଡର ମାନେ ସେଠି କୋଲ୍ଡ ଷ୍ଟୋରେଜ କରିପାରିବେ, କିନ୍ତୁ ବର୍ତ୍ତମାନ ସରକାରୀ ସ୍ତରରେ ହେଉ ଏବଂ କୋଲ୍ଡ ଚେନ୍ ସିଷ୍ଟମଟାକୁ ଡେଭଲପ କରାଯାଉ, ସପ୍ଲାଇ ଚେନ୍ ସିଷ୍ଟମକୁ ଡେଭଲପ କରାଯାଉ, ଆଉ ଏଇ ସମୟରେ ଏଇଟାର ବହୁତ ଦରକାର ଥିଲା। କାହିଁକିନା ଏମଏମସି ମିନିମମ ସପୋର୍ଟ ପାଇଁ ସରକାର କରିସାରିଛନ୍ତି, ସେ 50% କଷ୍ଟ ଅଫ ପ୍ରଡକ୍ସନ କରିକିରି କରୁଛନ୍ତି, ତେଣୁ ସେଇଟା ବହୁତ ଚାଷୀଙ୍କୁ ହେଲ୍ପ କରୁଛି। ଆର୍ ଭିତରେ କୃଷିର ପ୍ରଡକ୍ସନ ମଧ୍ୟ ବହୁତ ବଢ଼ିଯାଇଛି, ତେଣୁ ଏସବୁକୁ ମାର୍କେଟ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତେଣୁ ଏସବୁ ଦୃଷ୍ଟିରେ ରଖି ଯୋଉ ତିନୋଟି ଆଇନ ହେଇଥିଲା, କିନ୍ତୁ ସେଇ ତିନୋଟି ଆଇନ ପ୍ରତ୍ୟାହାର ପରେ ବି ଆମକୁ କେତେଗୁଡ଼ିଏ କାମ କରିବାକୁ ଯାଉଛି। ଷ୍ଟେଟ ମାନେ ବର୍ତ୍ତମାନ ଯେହେତୁ କୃଷି ଗୋଟେ ଷ୍ଟେଟ ସବଜେକ୍ଟ, ଷ୍ଟେଟ ମାନେ କୃଷିର ମାର୍କେଟିଂ ପାଇଁ ବହୁତ ଧ୍ୟାନ ଦେବା ଉଚିତ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆପଣଙ୍କର ତମାମ ଆଲୋଚନା ପାଇଁ।